ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍ ଜନସାଧାରଣଙ୍କ ଗୌରବ। ହରିଦାସପୁର ପାରାଦୀପ ମଧ୍ୟରେ ଚାଲିଛି ପ୍ରଥମ ଟ୍ରେନ। ଦୀର୍ଘ 82 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଆସୁଛି ଏହି ସ୍ୱତନ୍ତ୍ର ଟ୍ରେନ। ଶେଷ ପରୀକ୍ଷାମୂଳକ ଏହି ଟ୍ରେନଟିରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଅନେକ କର୍ମଚାରୀ ଆସୁଛନ୍ତି। ଏହି ଟ୍ରେନଟି ଆଜି ଦିନ 10:13 ସକାଳରୁ ହରିଦାସପୁର ଷ୍ଟେସନରୁ ବାହାରିଥିବା ବେଳେ ଆଉ କିଛି ସମୟ ମଧ୍ୟରେ ଆସି ପାରାଦୀପରେ ପହଞ୍ଚିବ ବୋଲି କୁହାଯାଇଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।